ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଉ ଆଜି ଆଜି ଦେଖିବା ଆମ କିଆରୀରେ ଡ୍ରାଗନ୍ କେମିତି ଲଗା ହେବ, ତା'ର ପୂର୍ବ ପ୍ରସ୍ତୁତି। ଆପଣମାନେ ତ ଜାଣିଛନ୍ତି, ଡ୍ରାଗନ୍ ଗଛର କାଣ୍ଡଟି ଶକ୍ତ ନୁହଁ। ସିଏ ପିଲର ସାହାଯ୍ୟରେ, ମାନେ ଅନ୍ୟର ଆସରା ଦେଇକି ହିଁ ସେ ଗଛଟି ହେବ। ତେଣୁ ତାକୁ ପିଲର ନ କରିକି ଖୁଣ୍ଟ ସାହାଯ୍ୟରେ ବି କରାଯାଏ। କିନ୍ତୁ ଯେହେତୁ ଆମର ଇଏ ଲୁଣି ଅଞ୍ଚଳ ଆଉ ଭିତରକନିକା ଆମ ଗାଁ ପାଖ, ଅଧିକ ଆମେ ବାତ୍ୟା ପବନକୁ ସାମ୍ନା କରୁ। ତେଣୁ ଖୁଣ୍ଟରେ ଯେତେବେଳେ ଆମେ ଡ୍ରାଗନ୍ ଗଛ ଲଗେଇବା, ତ ଯେତେବେଳେ ଗଛଟି ଅଧିକ ଓଜନିଆ ହେଇଯିବ, ସେ ଗଛଟି ମାନେ ବାତ୍ୟା ପବନରେ ପଡ଼ିଯିବ ଆଉ ଅମଳ ଠିକ୍ସେ ହେଇପାରିବନି। ତ ତେଣୁ ଆମେ ତା'ର ସବୁ ପିଲର ଖୁଣ୍ଟକୁ ହିଁ, ଢଳେଇ ଖୁଣ୍ଟକୁ ହିଁ ପକେଇବା, ଆଉ ତା ମୁଣ୍ଡରେ ଯେଉଁଟା ସେଇଟା ବି ଢଳେଇର ଛାତ କରିବା। କରିସାରିଲେ ଆମକୁ ସୁବିଧା ହେବ। ତ ଦେଖିପାରୁଥିବେ, ଆମେ ସେଇ ହିସାବରେ ପ୍ରଥମେ ହୋଲ୍ କରିକି ତାପରେ ଢଳେଇ ଖୁଣ୍ଟ ବସେଇଲୁ। ଆଉ ମୁଁ କାହିଁକି ଆମ କିଆରୀରେ ପୁରା ଧାଡ଼ି ଧାଡ଼ି ଲଗାଗଲା, ତ ସେଇଟା ବି ମୁଁ ନିଶ୍ଚୟ କହିବି। ତ ମାନେ ଢଳେଇ ଖୁଣ୍ଟ ଯେଉଁ ପୋତିଲୁ, ସିଏ ହୋଲ୍ରେ ଅଳ୍ପ କିଛି ସିମେଣ୍ଟ ଆଉ ବାଲି ବଜରି ମିଶାଇକି ଦେଇଦେଲୁ, କାରଣ ମାନେ ପିଲରଟିକୁ ଶକ୍ତ ରଖିବା ପାଇଁ। ତ ବନ୍ୟା ବାତ୍ୟା ହେଲେ ତା ମୂଳରେ ପାଣି ଜମିଗଲେ ଯେମିତି ପିଲରଟି ଢଳେଇକି ନ ପଡ଼ିଯିବ, ସେଇଥିପାଇଁ ତା ମୂଳଟିକୁ ମଜବୁତ କରିବା ପାଇଁ ଆମେ ଅଳ୍ପ କିଛି ମସଲା ତା ମୂଳରେ ଦେଇକି ତାପରେ ଆମେ ମାଟି ଦେଇଦେବା। ଆଉ ସିଏ ପିଲରର ଚାରିପଟରେ ହିଁ ଚାରିଟା ଚାରା ଲାଗିବ, ଆଉ ଯେଉଁଟାକି ପିଲର ସାହାଯ୍ୟରେ ହିଁ ସିଏ ଉପରକୁ ଯିବ। ଆଉ ତା ଛାତ ମଧ୍ୟରେ ଯେଉଁ ଚାରୋଟି ହୋଲ୍ ରହିଛି, ସେ ଚାରୋଟି ଚାରା ହୋଲ୍ ମାଧ୍ୟମରେ ତଳକୁ ଓହଳିବ, ତାପରେ ତା'ର କେନା ବାହାରିକି ସେ ତା'ର ଫଳିବ। ତ ଏଇ ପ୍ରୋସେସିଂରେ ପ୍ରଥମେ ଆମେ ମାନେ ଖୁଣ୍ଟ ପକେଇକି ପୋତିକି ପ୍ରୋସେସିଂ କଲୁ, ତାପରେ ଧାଡ଼ି ଧାଡ଼ି କାହିଁକି ଲଗେଇଲୁ। ତ ସାଙ୍ଗମାନେ, ଆମେ ତ ଏଠି ସେଠି ଲଗେଇ ପାରିଥାନ୍ତୁ। ଯଦି ଆପଣମାନେ ବି ଯଦି ଯେକୌଣସି ଚାଷ କରୁଛନ୍ତି, ପୁରା ପର୍ଟିକୁଲାର ଗୋଟାଏ କିଆରି ନିଅନ୍ତୁ ଆଉ ପ୍ରତ୍ୟେକଟି ଜିନିଷ ପ୍ରୋସେସିଂ ହିସାବରେ କରନ୍ତୁ, ସେଇଟା ବହୁତ ସହଜ ହେବ। କାରଣ ଚାଷର ମୂଳ ହେଲା ପାଣି। ତ ଆମେ ଯଦି ଗୋଟାଏ ଧାଡ଼ିରେ ଲଗେଇବା, ଆମେ ଚାହିଁଲେ ଡ୍ରିପ୍ ପାଣି ଦେଇପାରିବା, ନଚେତ୍ ପାଣି ମଡ଼େଇ ବି ପାରିବା। ମଡ଼େଇବା କେମିତି? ସେଇ ଯେଉଁ ପୁରା ଲାଇନ୍ କରିକି ଧାଡ଼ି ଧାଡ଼ି କରିକି ଆମର ଲଗାଗଲା, ତ ସେଇ ସାଇଡ଼୍ରେ ଆମେ ଡ୍ରେନ୍ କରିକି ସେ ଡ୍ରେନ୍ ସାହାଯ୍ୟରେ ବି ଆମେ ପାଣି ଛାଡ଼ିପାରିବା। ଆଉ ସେଇଥିରେ ଆମର ଖତ, ସାର, ପାଣି ଆମେ ଦେଇଦେଲେ ସିଏ ଗଛ ତା'ର ନେଇଯିବ। ତ ଦେଖିପାରୁଥିବେ, ଆଉ ପୁରା ଧାଡ଼ି ଧାଡ଼ି କରି ଲଗେଇଛୁ ଆମେ। ଆଉ ସେଇଟା ବି ଗଛ ଚାରା ବସିଗଲା ପରେ, ଗଛ ଟିକେ ଗ୍ରୋଥ୍ ନେଇଗଲେ ତାପରେ ଆମେ, ଏବେ ଛୋଟ ଗଛ ଯେହେତୁ ଅଳ୍ପ ପାଣି ଦେବା, ଆଉ ସେଇଟା ଡ୍ରିପ୍ ମାଧ୍ୟମରେ ପାଣି ଦେଲେ ବି ସେ ଗଛ ବଞ୍ଚିଯିବ। ଯେତେବେଳେ ଅଧିକ ଆବଶ୍ୟକ ହେବ, ଇଏ ସାଇଡ଼୍ରେ ଆମେ ଡ୍ରେନ୍ କରିଦେଇକି ପାଣି ଛାଡ଼ିବା, ଆଉ ସେଇଟା ସୁବିଧା ହେବ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇନାହାନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି।